2022 ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ। ଆଜିଠାରୁ ହେଲାଣି ଅଙ୍କ କଷାକଷି। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଛାମୁଆ। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 18 ନମ୍ବର ଜୋନ୍ର ଠାକୁରମୁଣ୍ଡା ବ୍ଲକର ଠାକୁରମୁଣ୍ଡା ବିଜେଡ଼ି କାର୍ଯ୍ୟାଳୟରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ କର୍ମୀ ବୈଠକରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବୋମ୍ୟକେଶ ରାୟ, ବିଧାୟକ ଚାନ୍ଦବାଲି, ତାଙ୍କ ନିର୍ଦ୍ଦେଶରେ କରଞ୍ଜିଆ ପର୍ଯ୍ୟବେକ୍ଷକ ଦେବପ୍ରିୟ ପାତ୍ର, କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ରମ ଯୋଗ ଦେଇଥିଲା ବେଳେ 18 ନମ୍ବର ଜୋନ୍ର ସମସ୍ତ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି ମତ ପ୍ରକାଶ କରିଥିଲେ। ବିଶେଷକରି ଯୁବକମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ କରଞ୍ଜିଆ ପର୍ଯ୍ୟବେକ୍ଷକ ଦେବପ୍ରିୟ ପାତ୍ର। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟ୍ରେଡ୍ ନ୍ୟୁଜ୍।